Hello friends, Jai Jagannath. Welcome to my channel. Thank you for the support. So today topic is ଲୋକମାନଙ୍କୁ ତୁମର କାର୍ଯ୍ୟ ପଛରେ ଥିବା ଉଦ୍ଦେଶ୍ୟ କେବେ ବି ପ୍ରକାଶ କରନ୍ତୁ ନାହିଁ। ଯେପରି ଆପଣଙ୍କ ଆଗକୁ ଥିବା ପ୍ଲାନ୍ସ, ଅପରଚ୍ୟୁନିଟି, ୱାର୍କସ୍, ଥଟ୍ସ ବିଷୟରେ କାହାରିକୁ ଆଗୁଆ କୁହନ୍ତୁ ନାହିଁ। ନିଜର ପ୍ଲାନ୍କୁ କେମିତି ଉପଯୋଗ କରି ଆଗକୁ ସକ୍ସେସ୍ ହେଇପାରିବେ, ସେ କଥା ଭାବନ୍ତୁ। ନିଜର ପ୍ଲାନ୍ ବିଷୟରେ କହିବା ଠିକ୍ ନୁହେଁ। ଏହାର କାରଣ, ଯଦି ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ, ତାହେଲେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେ ନାହିଁ ଏବଂ ଆପଣଙ୍କୁ ଡିମୋଟିଭେଟ୍ କରିପାରିବେ ନାହିଁ। ସେହି ରିଲେଟେଡ୍ ଡିସ୍କସନ୍କୁ ଆଭଏଡ଼ କରନ୍ତୁ। ସେମାନଙ୍କୁ କନଫ୍ୟୁଜନ୍ ରଖନ୍ତୁ ଏବଂ ସେମାନେ ଯେତେବେଳେ ଆପଣଙ୍କ ଉଦ୍ଦେଶ୍ୟ ହୃଦୟଙ୍ଗମ କରିବେ, ସେତେବେଳେ ଏହା ବହୁତ ବିଳମ୍ବ ହେଇଯାଇଥିବ। ଚାଲନ୍ତୁ, ଏ ଟପିକ୍ ଉପରେ ଟିକେ ଅଧିକ ଡିସ୍କସନ୍ କରିବା। So let's start. କିଛି ଲୋକଙ୍କ ଭାବନା ଖୋଲା ବହି ପରି ହେଇଥାଏ। ଯେପରି ଗୋଟେ ଖୋଲା ଥିବା ବହିରୁ ଇନଫର୍ମେସନ୍ ନେବା ସହଜ ହେଇଥାଏ, କିଛି ଲୋକ ଏପରି ଥାଆନ୍ତି ଯେ ନିଜର ଥଟ୍ସ, ଆଗକୁ ଥିବା ପ୍ଲାନ୍ସ, ଅପରଚ୍ୟୁନିଟିକୁ ସ୍ପଷ୍ଟ ଭାବରେ ଅନ୍ୟମାନଙ୍କୁ ଜଣେଇ ଦେଇଥାନ୍ତି। ବେଳେବେଳେ ସେମାନଙ୍କର ଆଗକୁ ଥିବା କିଛି ୱାର୍କସ୍, ଆମକୁ ଆଗକୁ ନେଉଥିବା କିଛି ଷ୍ଟେପ୍ସ ବିଷୟରେ କ୍ରମାଗତ ଭାବରେ ପ୍ରକାଶ କରିଥାନ୍ତି, ଯାହା ଆଦୌ ଠିକ୍ ନୁହେଁ। ଏମିତି କରିବା ପଛରେ ବି କିଛି ରିଜନ୍ ଥାଏ, ଯାହା ସମସ୍ତେ ରିୟଲାଇଜ୍ କରିବା ଦରକାର। ଆମେ ସମସ୍ତେ ଜାଣିଥାଉ କି ସର୍ବଦା ନିଜ ଭାବନା ଏବଂ ବିଷୟ ପାଇଁ ଯୋଜନା ବିଷୟରେ କହିବାକୁ ଇଚ୍ଛା କରିବା ସହଜ ଏବଂ ସ୍ୱାଭାବିକ, କିନ୍ତୁ ଆମେ ଏହାକୁ କଣ୍ଟ୍ରୋଲ କରିବା ଦରକାର। But how? It's so simple. Point number 1, ଆମେ ଆମର ଭାବନାର ଏକ୍ସାଇଟମେଣ୍ଟକୁ କଣ୍ଟ୍ରୋଲ କରିବା, ବାଣୀ ଉପରେ ନିୟନ୍ତ୍ରଣ ରଖିବା ଏବଂ ତୁମେ ଯାହା ପ୍ରକାଶ କରୁଛ ତାହା ଉପରେ ନଜର ରଖିବା ପାଇଁ ଏହା ପ୍ରୟାସ କରିବା। ପଏଣ୍ଟ ନମ୍ବର 2, କିଛି ଜଣ ଏହା ହିଁ ବିଲିଭ୍ କରନ୍ତି କି ସେମାନେ ଅନେଷ୍ଟ ହେଇକି ଏବଂ ପଜିଟିଭ୍ ଥଟ୍ସକୁ ସେୟାର କରିକି ଲୋକଙ୍କର ପ୍ରିୟ ହେଇପାରିବେ, ହୃଦୟ ଜିତିପାରିବେ ଏବଂ ଉତ୍ତମ ସ୍ୱଭାବ ପ୍ରଦର୍ଶନ କରି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିପାରିବେ। କିନ୍ତୁ ଏହା ସେମାନଙ୍କର ଏକ ଭ୍ରାନ୍ତ ଧାରଣା। କହିବାକୁ ଗଲେ ସଚୋଟତା ପ୍ରକୃତରେ ଏକ ଅସ୍ପଷ୍ଟ ଉପକରଣ, ଯାହା କଟିଯାଇଥିବା ଘା ଅପେକ୍ଷା ଅଧିକ କଷ୍ଟ ଦେଇଥାଏ। ଅଧିକ ସଚୋଟ ଦେଖାଇ ହେବା ଲୋକମାନଙ୍କୁ ଅପମାନିତ କରିବାର ସମ୍ଭାବନା ହେଇପାରେ। ସେଥିପାଇଁ ପ୍ରକାଶ କରନ୍ତୁ, କଥା ଉପରେ ନିୟନ୍ତ୍ରଣ ରଖିବା ହିଁ ବୁଦ୍ଧିମାନର କାମ ହେଇଥାଏ। ଏହା ଅତ୍ୟନ୍ତ ଜାଣିବା ଜରୁରୀ କି ଓପନ୍ ମାଇଣ୍ଡ ହେବା ତ ଭଲ କଥା, କିନ୍ତୁ ଯେତେବେଳେ ଜରୁରୀ, ଯେଉଁ ସ୍ଥାନରେ ଜରୁରୀ, କେବଳ ସେତିକି ଇନଫର୍ମେସନ୍ ଆମେ ସେୟାର କରିବା। ନିଜକୁ ଏପରି ଭାବରେ ସାମ୍ନା ଲୋକକୁ ପ୍ରେଜେଣ୍ଟ କରିବା, ଯେପରି ଭାବରେ ସେ ତୁମ କଥାକୁ ଆପ୍ରିସିଏଟ୍ କରିବା ସହ ତା ମନରେ ଆପଣଙ୍କ ପାଇଁ ରେସ୍ପେକ୍ଟ କ୍ରିଏଟ୍ ହେବ। ପଏଣ୍ଟ ନମ୍ବର 3, ନିଜ ଭିତରେ ଥିବା ଶକ୍ତିକୁ ଏପରି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ ଯେ ଆପଣଙ୍କ ଭାବନାକୁ ପ୍ରେରଣା ଦେଇପାରିବ ନାହିଁ। ଓକେ, ପଏଣ୍ଟ ନମ୍ବର 4, ଏପରି କିଛି ସିଚୁଏସନ୍ ଅଛି ଯୋଉଠି କି ତୁମେ ଅନେଷ୍ଟି ସହ କ୍ଷମତା ପାଇବାକୁ ଇଚ୍ଛା କରୁଛ, କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ତୁମେ ସଚୋଟତାକୁ କିଛି ମାତ୍ରାରେ କମେଇ ଆଗକୁ ଥିବା କାର୍ଯ୍ୟର ଉଦ୍ଦେଶ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପଏଣ୍ଟ ନମ୍ବର 5, ଉଦ୍ଦେଶ୍ୟ ଲୁଚାଇବାର କ୍ଷମତା ପାଇଁ କିଛି ବେସିକ୍ ଟ୍ରିକ୍କୁ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ନିଜର ମାଇଣ୍ଡକୁ ଏପରି ଟ୍ରେନ୍ କର କି ନିଜର ପ୍ଲାନ୍ ବିଷୟରେ ଅନ୍ୟମାନଙ୍କୁ ଲୁଚେଇ ରଖିବାରେ ସମ୍ଭବ ହେଇପାରିବ ଏବଂ ଏହି କଳାକୁ ଗୁରୁ କରି ଦେଖିବ, ତୁମେ ସର୍ବଦା ସର୍ବଦା ପ୍ରଶଂସା ହିଁ ପାଇବ। ଏହା ମାନବ ପ୍ରକୃତି ବିଷୟରେ ଏକ ସରଳ ସତ୍ୟ। ପଏଣ୍ଟ ନମ୍ବର 6, ସବୁବେଳେ ଜଣଙ୍କର କଥାକୁ ହଠାତ୍ ବିଶ୍ୱାସ କରିବା ଆମର ପ୍ରଥମ ପ୍ରବୃତ୍ତି। ଆମେ ଯାହା ଦେଖୁ ଏବଂ ଶୁଣୁ, ଟିକେ ସମୟ ପାଇଁ ଆନାଲାଇଜ୍ କରିବା ଦରକାର, ତାହା ସତରେ ବାସ୍ତବ ନା ନୁହେଁ। ସାମ୍ନା ବାଲାର କଥାରେ ମଜିଯାଇ ଆମେ ବେଳେବେଳେ ସବୁ ପ୍ଲାନ୍ ସେୟାର କରିଦେଇଥାଉ, ଯାହା ଆଦୌ ଠିକ୍ ନୁହେଁ। ପଏଣ୍ଟ ନମ୍ବର 7, ଆଉ ଏକ ଶକ୍ତିଶାଳୀ ଉପକରଣ ହେଉଛି ମିଥ୍ୟା ଆନ୍ତରିକତା, ଯାହା ଆପଣ ଠିକ୍ ଇନଫର୍ମେସନ୍ ସେୟାର କରୁନାହାନ୍ତି ଏବଂ ଯାହା ସେୟାର କରୁଛନ୍ତି ତାହା ଆପଣଙ୍କ ପ୍ଲାନ୍ର ବାହାରେ। କେବଳ ସାମ୍ନା ବାଲାର ମନ ଜିତିବା ପାଇଁ ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ବଟ୍ ଆପଣ ସେଇ କଥାକୁ ଏପରି କହିବେ ଯାହା ଉପରେ ବିଶ୍ୱାସ ଆସିବ ଏବଂ କଥାର ସଠିକ୍ ମିନିଂ ବୁଝା ପଡ଼ୁଥିବ। ଥରେ ଆପଣ ପରିଚିତ ଲୋକମାନଙ୍କ ଧ୍ୟାନ ଆକର୍ଷଣ କଲେ, ସେମାନେ ଆପଣଙ୍କର ପ୍ଲାନ୍ ବିଷୟରେ ଟିକେ ବି ଖବର ପାଇବେ ନାହିଁ। ଆପଣ ନିଜ କାମ ଉପରେ ଫୋକସ୍ କରିପାରିବେ। So these are the information ଯାହା ଜଣଙ୍କର ଉଦ୍ଦେଶ୍ୟ ଲୁଚାଇବା ଅପେକ୍ଷାକୃତ ସହଜ କରିଥାଏ। ଫାଇନାଲି ମୁଁ କହିବାକୁ ଚାହିଁବି କି କୌଣସି ବିଷୟରେ କଣ୍ଟିନ୍ୟୁଅସଲି କଳ୍ପନା କରିବା ଆମକୁ ବହୁତ କିଛି ଇନଫର୍ମେସନ୍ ଦେଇଥାଏ ଫ୍ୟୁଚର ପ୍ଲାନ୍କୁ ବିଲ୍ଡ କରିବା ପାଇଁ। ସୋ ତୁମର ଉଦ୍ଦେଶ୍ୟକୁ ଲୁଚାଇବା ଗୋଟିଏ ଉପାୟ ହେଉଛି ତୁମର ଇଚ୍ଛା, ଯାହାକୁ ପ୍ରାଧାନ୍ୟ ଦେଇ କଣ୍ଟ୍ରୋଲ କରିବାକୁ ପଡ଼ିବ। ତୁମ ଲକ୍ଷ୍ୟ ବିଷୟରେ କାହାକୁ କହିବା ପୂର୍ବରୁ ବହୁତ ଥର ଭାବିବା ଦରକାର କି କ'ଣ ଇନଫର୍ମେସନ୍ ସେୟାର କରିବା ସଠିକ୍ ହେବ। ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହ ନିଜ ବ୍ରେନ୍କୁ ୟୁଜ୍ କରିବାକୁ ହେବ। ଅନ୍ୟର ଇମୋସନକୁ ଦୁଃଖ ନ ପହଞ୍ଚାଇ ବିଶ୍ୱାସର ସହ ନିଜର କାମକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପ ନେବା ଆବଶ୍ୟକ। ସୋ ଧନ୍ୟବାଦ। Thank you to listen to me. Signing off, Chiranjeev.